1999 ମହାବାତ୍ୟା ଦିନର ଘଟଣା। ପୁରୀ ନିମାପଡ଼ା ଅଞ୍ଚଳର କମଳା ଦେବୀ ଆଉ ତାଙ୍କ ସ୍ୱାମୀ ସନାତନ ବାବୁ ମନ ଦୁଃଖରେ ବସିଥାନ୍ତି। ତାଙ୍କର ବଡ଼ ପୁଅ ପ୍ରଶାନ୍ତ ଚାକିରି କରିଛି ପାରାଦୀପ ବନ୍ଦରରେ। ଅନେକ ଚେଷ୍ଟା ପରେ ମଧ୍ୟ 2 ଦିନ ହେବ ତାର କିଛି ଖବର ପାଇପାରୁନାହାନ୍ତି। ପ୍ରଳୟଙ୍କରୀ ବାତ୍ୟା, ବର୍ଷା ଆଉ ବନ୍ୟାର ପରିସ୍ଥିତି ଯେତେବେଳେ, କେଉଁଠୁ ଆଉ କେମିତି ବି ଖବର ପାଇବେ? ରାଜଧାନୀ ଭୁବନେଶ୍ୱର ଆଉ କଟକ ବାସିନ୍ଦା ଯେତେବେଳେ ପ୍ରମାଦ ଗଣୁଥାନ୍ତି, କମଳା ଦେବୀ ଭାବୁଥାନ୍ତି ତାଙ୍କ ପୁଅ ପାରାଟେ ହେଇ ଉଡ଼ି ଆସନ୍ତା କି ସେଇ ପାରାଦୀପରୁ। ଏମିତି ବି ସେ ସମୟରେ ନା ଖବରକାଗଜ, ନା ଟିଭି, ନା ଟେଲିଫୋନ୍। କେବଳ ଆକାଶବାଣୀ ମାଧ୍ୟମରେ ଜାଣିବାକୁ ପାଇଲେ ପାରାଦୀପ ଜଗତସିଂହପୁର ଅଞ୍ଚଳରେ ଅବସ୍ଥା ଅତି ସଙ୍କଟାପନ୍ନ। ବହୁତ ନାହିଁ ନଥିବା କ୍ଷତି ଘଟିଛି ଧନଜୀବନରେ। ମଣିଷ, ପଶୁ, ଗଛଲତା ସବୁ ଏକାକାର। କପୋତ କପୋତୀ ପରି ବୁଢ଼ାବୁଢ଼ୀ ଦୁହେଁ ଖୋଜି ହେଉଥାନ୍ତି ତାଙ୍କର ସେଇ ଇଞ୍ଜିନିୟର ପୁଅକୁ, ଯିଏ ପାରାଦୀପ ବନ୍ଦରରେ କାମ କରୁଥାଏ। କୁଆଡ଼େ ବି ଯିବାକୁ ରାସ୍ତା ନାହିଁ। ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି। ରାସ୍ତା ସଫା ହେଲେ ଯାଇ ଗମନାଗମନ ସୁବିଧା ହେବ। ବେଳକୁ ବେଳ ପାରାଦୀପ ଆଉ ଆଖପାଖ ଅଞ୍ଚଳକୁ ନେଇ ଗୁଜବ ଆସୁଥାଏ। ପାରାଦୀପକୁ ସମୁଦ୍ରରୁ ଲୁଣା ପାଣି ମାଡ଼ି ଆସିଛି। ଛଣ ଛପର ଘର, କୋଠା ଘର, ଜନବସତି ସବୁ ପାଣି ଆଉ ମାଟିରେ ମିଶିଗଲାଣି। ସେ ସବୁ ଶୁଣି ଦୁହିଁଙ୍କର ବ୍ୟସ୍ତତା ଆହୁରି ବଢ଼ି ଯାଉଥାଏ। ଏସବୁ ସତ କି ମିଛ କେମିତି ବା ଜାଣିବେ? ଯେଉଁଠିକି ଯାଇ ହେଉନି କି ଖବର କିଛି ବି ମିଳୁନି, ସେଠି କ'ଣ ହେଇଛି ତାହା ଅନୁମାନ କରି କେମିତି ବି କହିହେବ? ଏତିକି ଭିତରେ କମଳା ଦେବୀଙ୍କ ପଡ଼ୋଶୀ ଜଣେ କୁହନ୍ତି, ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ତାଙ୍କ ସେବା କରୁଛନ୍ତି। ଜମା ବି ବ୍ୟସ୍ତ ହୁଅନ୍ତୁନି, ପୁଅ ଭଲରେ ଥିବ। ତାଙ୍କଠୁ ଏତିକି ଶୁଣି ଯେମିତି ଦମ୍ଭର ବାଡ଼ି ଗୋଟିଏ ପାଇଗଲା ଭଳି ତାଙ୍କୁ ଅନୁଭବ ହେଲା। ପ୍ରଭୁ ଜଗନ୍ନାଥଙ୍କ ନାମରେ କେତେ ଯେ ଆକର୍ଷଣ, ଯିଏ ତାଙ୍କର ନାମ ନିଏ ସିଏ ହିଁ ଏକା ଜାଣିଛି। କମଳା ଦେବୀଙ୍କର ମନ ଆକାଶରେ ଘୋଟି ଆସିଥିବା କଳା ବାଦଲ ପୂରାପୂରି ହଟି ଯାଇନଥିଲେ ବି କିଛି ମାତ୍ରାରେ ସେ ଆଶ୍ୱସ୍ତି ଅନୁଭବ କଲେ। ଯେମିତି ସେମିତି ରାତିଟା ପାହିଗଲା। ତହିଁ ପରଦିନ ସକାଳୁ ସକାଳୁ ବାହାରି ପଡ଼ିଲେ ପାରାଦୀପ ଅଭିମୁଖେ। କଟକ ପାରାଦୀପ ରାସ୍ତା ଫିଟି ନଥିବାରୁ ଆଉ ଗୋଟିଏ ମାତ୍ର ବାଟ ଚଣ୍ଡିଖୋଲ ହାଇୱେ ଦେଇ ସେମାନେ ଗଲେ। ଗାଡ଼ି ଚାଲିଥାଏ। ରାସ୍ତା କଡ଼ରେ ଗାଈ, ମଇଁଷି, ଛେଳି, ମେଣ୍ଢା, ମଣିଷମାନଙ୍କ ଶବ ଗଣି ହେଉନଥାଏ। ସେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥାଏ। ଆଉ ତା ସହ ଲୋକମାନଙ୍କର ଚିତ୍କାର, ଆମକୁ ନେଇଯାଅ, ନେଇଯାଅ ବାବୁ, 3 ଦିନ ହେଲା ପଡ଼ି ରହିଛୁ, କ'ଣ ବା କରିବି? ଇଚ୍ଛା ନଥିଲେ ବି ବାଧ୍ୟ ହୋଇ କମଳା ଦେବୀ କାରର ଝରକା କାଚଟାକୁ ଟେକିବାକୁ ପଡ଼ିଲା। କାହାକୁ ନବୁ ଆଉ କାହାକୁ ଛାଡ଼ିବୁ? ସମସ୍ତେ ତ ନଛୋଡ଼ ବନ୍ଧା ନିଜ ନିଜ ଗାଁକୁ ଯିବାକୁ। ଏତିକି ଭିତରେ ଶାଗୁଣାଟିଏ ଉଡ଼ିଗଲା ଗାଡ଼ି କଡ଼ ଦେଇ। ଗାଡ଼ି ଚାଲୁଥାଏ। ପାରାଦୀପ ପାଖେଇ ଆସୁଥାଏ। ଆଉ କମଳା ଦେବୀ ସେଇ ମହାପ୍ରଭୁଙ୍କୁ ଡାକୁଥାନ୍ତି। କିଛି ସମୟ ପରେ ଗାଡ଼ି ପହଞ୍ଚିଗଲା ପାରାଦୀପ ବନ୍ଦରର କଲୋନୀ ଭିତରେ। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଉପର ମହଲାକୁ ଚାହିଁଲା, ଆଉ କହିବାକୁ ଲାଗିଲା, ମା, ବାବୁଙ୍କ କବାଟ ଝରକା ସବୁ ବନ୍ଦ ଅଛି। ବାବୁ ନାହାନ୍ତି ନା କ'ଣ? ଏଇ ନାହାନ୍ତିର ଶବ୍ଦଟା କମଳା ଦେବୀଙ୍କୁ ଆହୁରି ବ୍ୟତିବ୍ୟସ୍ତ କରି ପକେଇଲା। ତଥାପି ସେଇ ଜଗନ୍ନାଥଙ୍କୁ ଡାକୁଥାନ୍ତି। ଚଉବାହା ଯାହାକୁ ସାହା, ବା ବତାସ ତାକୁ କ'ଣ ଛୁଇଁପାରିବ? ମନେ ମନେ ଏତିକି ଭରସି ପୁଅ ରହୁଥିବା ସେଇ 3 ମହଲା ଘରକୁ ଯାଇ ଦେଖନ୍ତି ତ ଦରଜାରେ ତାଲା ଝୁଲୁଛି। ତାଙ୍କର ଜଣେ ସହକର୍ମୀ ବନ୍ଧୁ, ଯେ କି ପଡ଼ୋଶୀ, ସେ ଘରର ଚାବି ବଢ଼ାଇ ଦେଇ ପଚାରିଲେ, ପ୍ରଶାନ୍ତ କ'ଣ ପୁରୀରେ ପହଞ୍ଚିନି? କମଳା ଦେବୀ ନାହିଁ କହିବାରୁ ତାଙ୍କ ସହକର୍ମୀ କହିଲେ, କାଲି ଏତିକି ବେଳୁ ଏଠାରୁ ଗଲାଣି। ତାଙ୍କର ଜଣେ ସାଙ୍ଗ ଆସିଥିଲେ ଭୁବନେଶ୍ୱରରୁ, ସେ ନେଇଗଲେ। କମଳା ଦେବୀ ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ଭୁବନେଶ୍ୱରରୁ କେଉଁ ସାଙ୍ଗ ପୁଣି ଏମିତି ବେଳରେ ପାରାଦୀପ ଆସି ତାକୁ ନେଇଯାଇଛି? ସେ ଟିକେ ଅଡ଼ୁଆରେ ପଡ଼ିଗଲେ। ମନେ ମନେ କହି ହେଉଥାନ୍ତି, ଧନ୍ୟ ସେ ସାଙ୍ଗକୁ। ପ୍ରଶଂସା ପାଇବାକୁ ସେ ବନ୍ଧୁ ଜଣକ ଖୋଦ୍ ହକଦାର। ତାପରେ ସେଠି ଆଉ ବେଶୀ ବିଳମ୍ବ ନ କରି ଭୁବନେଶ୍ୱର ଅଭିମୁଖେ ଗାଡ଼ି ଲେଉଟାଇଲେ। ଫେରିଲା ବେଳେ ବି ସେଇ ରାସ୍ତା କଡ଼ର ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରୁନଥାନ୍ତି କମଳା ଦେବୀ। ମନେ ମନେ ସେଇ ମହାବାହୁଙ୍କୁ ଡାକି କହୁଥାନ୍ତି, ପ୍ରକୃତିର ଏ କି ତାଣ୍ଡବ ଲୀଳା ପ୍ରଭୁ! ଯାହା ଥିଲା ସବୁ ଉଜୁଡ଼ିଗଲା। ସାହା ହୁଅ ପ୍ରଭୁ, ସାହା ହୁଅ। ବାଟରେ ଫେରୁ ଫେରୁ ମନେ ପଡ଼ିଗଲା ତାଙ୍କ ଝିଅ କଥା। ମନେ ମନେ ଭାବୁଥାନ୍ତି, ପୁରୀକୁ ଫେରିଲା ବେଳେ ତାକୁ ଦେଖା କରି ଭଲ ମନ୍ଦ ବୁଝିକି ଟିକେ ଯିବେ। ଝିଅ, ଜ୍ୱାଇଁ, ନାତି ଏଇ ଭୁବନେଶ୍ୱର ଶୈଳେଶ୍ୱର ବିହାରରେ ରହୁଛନ୍ତି। ସନ୍ଧ୍ୟା ହେଇ ଆସୁଥାଏ। ଭୁବନେଶ୍ୱରରେ ଝିଅ ଘର ପାଖରେ ପହଞ୍ଚି ଜାଣିବାକୁ ପାଇଲେ ଝିଅ ଜ୍ୱାଇଁ ସନ୍ଧ୍ୟା ଭ୍ରମଣରେ ଯାଇଛନ୍ତି। ରାସ୍ତା
ଆରି ଭିତରେ ଝିଅ ଜ୍ୱାଇଁ ଫେରି ଆସିଲେ। ଜ୍ୱାଇଁ କମଳା ଦେବୀଙ୍କୁ ଚାହିଁ କହିଲେ, ପାରାଦୀପ ଯାଇଥିଲେ କି ମା? କମଳା ଦେବୀ ହଁ କହିବାରୁ ଜ୍ୱାଇଁ କହିଲେ, ମୁଁ କାଲି ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ରିଲିଫ୍ କାମରେ ଯାଇଥିଲି ଜଗତସିଂହପୁର, କିନ୍ତୁ ସେପଟ ରାସ୍ତା ଫିଟି ନଥିବାରୁ ଚଣ୍ଡିଖୋଲ ଦେଇ ଚାଲିଗଲି ପାରାଦୀପ। ରିଲିଫ୍ କାମ ସରିଗଲା। ତାପରେ ପ୍ରଶାନ୍ତ ପାଖକୁ ଯାଇଥିଲି, ତାକୁ ନେଇ ଆସିଲି ସାଙ୍ଗରେ। ଏତେ ଡରି ଯାଇଛି ଯେ କାହା ସହ ଭଲରେ କଥା ପଦେ ହେଉନି। ତାକୁ ଟିକେ ସକ୍ ଲାଗିଛି। ରାତିରେ ଏଇଠି ଥିଲା, ଆଜି ସକାଳୁ ସକାଳୁ ନେଇ ତାକୁ ପୁରୀରେ ଛାଡ଼ିକି ଆସିଛି। ଆପଣ ବି ଅତି ସକାଳୁ ବାହାରି ଯାଇଥିଲେ, ସେଥିପାଇଁ ଦେଖା ହେଇପାରିଲାନି। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ 4 ଦିନ ଭିତରେ ଠିକ୍ ହେଇଯିବ। ଏବେ କିଛି ଦିନ ସେ ରେଷ୍ଟ ନେଉ। ଏତିକିରେ ଝିଅ କହିବାକୁ ଲାଗିଲା, ମା, ନନା ବୋଧେ ଭାରି ଡରି ଯାଇଛନ୍ତି ସମୁଦ୍ର ଜୁଆରକୁ ଦେଖି। ଚୁପଚାପ ରହୁଛନ୍ତି ଖାଲି। ଡ୍ୟୁଟିରେ ଥିଲାବେଳେ ସମୁଦ୍ର ମାଡ଼ି ଆସିଲା। ଗୋଟେ ଦିନ ପୁରା ଉପାସ। ପ୍ଲାଣ୍ଟରେ ରହିଗଲେ, ଆଉ ବାହାରି ପାରିଲେନି। ଏତିକି ଶୁଣି କମଳା ଦେବୀ କହିଲେ, ଭଲ କଲା ପ୍ଲାଣ୍ଟରେ ରହିଗଲା। ଜଗନ୍ନାଥ ତାକୁ ବୁଦ୍ଧି ଦେଲେ। ସେଠୁ ବାହାରି ଆସିଥିଲେ କ'ଣ ଯେ ହେଇଥାନ୍ତା କିଛି ଭାବି ହେଉନି। ଝିଅକୁ ଚାହିଁ ସେହି ଜଗନ୍ନାଥଙ୍କୁ ଚିନ୍ତା କରୁଥାନ୍ତି କମଳା ଦେବୀ। ଆଉ ଭାବୁଥାନ୍ତି, ସିଏ ଥିଲେ ପୁରୀରେ, ପୁଅ ପାରାଦୀପରେ, ଆଉ ଝିଅ ଜ୍ୱାଇଁ ଭୁବନେଶ୍ୱରରେ। କିଛି ଦିନ ପାଇଁ ଏ ଭୟଙ୍କର ଝଡ଼ ବାତ୍ୟା ସମସ୍ତଙ୍କୁ ଅଲଗା କରିଦେଇଥିଲା। ଚେଷ୍ଟା କରି ବିଫଳ ହେଇ ନଭେମ୍ବର 2 ତାରିଖ ସୁଦ୍ଧା ଯାଇ ହେଲାନି ପାରାଦୀପ। ହେଲେ 3 ତାରିଖ ଦିନ ସେଠି ପହଞ୍ଚିଲା ବେଳକୁ ଜ୍ୱାଇଁ ପୁଅକୁ ସେଠୁ ନେଇ ଆସିଛି। କମଳା ଦେବୀ କିନ୍ତୁ ଭାବୁଥାନ୍ତି, ତାଙ୍କ ଜ୍ୱାଇଁ ପରି ଅନେକ ବାବୁ ବଡ଼ ବଡ଼ ପଦବୀରେ ଥିଲେ, କିନ୍ତୁ ମହାପ୍ରଭୁ ଅନ୍ୟ କାହାକୁ ରିଲିଫ୍ ଦାୟିତ୍ୱରେ ନ ଲଗାଇ ମୋ ଜ୍ୱାଇଁଙ୍କୁ ଦେଲେ ସେ ବୋଝ ମୁଣ୍ଡେଇବା ପାଇଁ। ଖାଲି ସେତିକି ନୁହେଁ, ଜଗତସିଂହପୁର ଯିବାର ଥିଲା ରିଲିଫ୍ କାମ ପାଇଁ, କିନ୍ତୁ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଚଣ୍ଡିଖୋଲ ଦେଇ ପାରାଦୀପକୁ ଯିବାକୁ। ପାରାଦୀପ ପରି ଆହୁରି ଅନେକ ବିପର୍ଯ୍ୟୟ ଗାଁ ବଜାର ଥିଲେ ବି ସେ କାହିଁକି କେନ୍ଦ୍ରାପଡ଼ା, ଭଦ୍ରକ, ଆନନ୍ଦପୁର ପରି ସ୍ଥାନମାନଙ୍କୁ ନ ଯାଇ ଗାଡ଼ି ଛୁଟାଇଲେ ପାରାଦୀପ? କିଏ ନେଲା ତାକୁ ପାରାଦୀପ? ଏତିକି ଭିତରେ ଝିଅ କହିଲା, ମା, ତାଙ୍କର କାଲି ପାରାଦୀପ ଯିବାର ନଥିଲା, ସେ ଜଗତସିଂହପୁର ଯାଇଥାନ୍ତେ। ବାଟ ଠିକ୍ ନଥିବାରୁ କ'ଣ ମନ ହେଲା କେଜାଣି ପାରାଦୀପ ଚାଲିଗଲେ। ରିଲିଫ୍ ବାଣ୍ଟି ନନାକୁ ନେଇ ଆସିଲେ ସାଙ୍ଗରେ। ଏତିକିରେ କମଳା ଦେବୀ ଦୀର୍ଘ ନିଶ୍ୱାସଟେ ମାରି ଭାବୁଥାନ୍ତି, କର୍ତ୍ତବ୍ୟରେ ରହି ପ୍ରଭୁଙ୍କ ସେବା ପୂଜାରେ ଲାଗିଥିବାରୁ ସେ ଇନଷ୍ଟିଚ୍ୟୁଟ୍ରୁ ସମସ୍ତଙ୍କ ଭିତରୁ ମୋ ଜ୍ୱାଇଁ ଜଣକୁ ବାଛି ପଠାଇଦେଲେ ପାରାଦୀପକୁ। ଆଉ କେଉଁଠାକୁ ନୁହେଁ, ଅନ୍ୟ କାହାକୁ ବି ନୁହେଁ। ମୁଣ୍ଡ ତାଙ୍କର ନଇଁ ଆସିଲା। ଆଉ କହି ଉଠିଲେ, କି ଜିଅନ୍ତା ଠାକୁର ସେ, ଅନନ୍ତ ଅସୀମ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ଧନ୍ୟ ମହାବାହୁ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।